ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଏବେ ମାଛ ଭଜା ଚାଲିଛି। ଆପଣମାନେ, ମାଛ ଭଜା, ରୋହି ମାଛ ଆଣିଥିଲି, ଏବେ ଭଜା ଚାଲିଛି। ଦେଖନ୍ତୁ, ଏ ମାଛ ଅଧା ହେଇସାରିଲାଣି। ଏବେ ଆଉ କିଛି ସମୟ ପରେ ଆଉ ଅଧା ହେଇଯିବ। ଆମ ଭାଲୁଆ ଦେଖନ୍ତୁ, ସେଠି ଶୋଇଛି ମାଛ କଢ଼ାକୁ ଅନେଇକି। ଦେଖନ୍ତୁ, ମାଛ ଭଜା ଏବେ ଅଧା ହେଇସାରିଛି। ମୋ ଭାଲୁଆ ତ ଅନେଇକି ରହିଛନ୍ତି। ଏବେ ଲୁଣ ପକା ହେଉଛି। ବନ୍ଦ କରିଦେ। ଆଉ ଫୁଟଣ ଦିଟା ଛାଡ଼ିଦେଲି। ତେଜପତ୍ର ଛଡ଼ା ହେଲା। ଏବେ ପିଆଜ ଛଡ଼ା ହବ। ପିଆଜ ଛଡ଼ା ହେଇଗଲା। ପିଆଜ କିଛି ସମୟ ଦେଖନ୍ତୁ, ପିଆଜକୁ ଏବେ ବନ୍ଦ କରିଦେ। ଘଣ୍ଟା ଗଲା। ପୁଣି ଆଳୁ ବି ତା ମଝିରେ ଛାଡ଼ିଦେଲି, କାରଣ ଆଳୁ ଆମେ ପୂର୍ବରୁ ଭାଜି ନଥିଲୁ। ସେଇଥିପାଇଁ ଆଳୁ ଆମେ ଏବେ ଛାଡ଼ିଦେଲୁ, ସେ ହେଇଯିବ। ଏବେ ଅଦା ରସୁଣ ସୋରିଷ ପେଷ୍ଟ ପଡ଼ିଲା। ପେଷ୍ଟ ପଡ଼ିଲା ପରେ ତାକୁ ଏବେ ଆମେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଏବେ ଘଣ୍ଟା ହବ ପୁରା। ଏଇଟା ବି ଉଠେଇବୁ। ତାପରେ ଏବେ ଟିକେ ଲୁଣ ପକେଇଦେବା। ଲୁଣ ପଡ଼ିଗଲା। ଏଇଟା ପଇଲା। ଏବେ ହଳଦୀ ପକେଇଦେବା। ହଳଦୀ ଆଉ ଟିକେ ପକେଇଦେବା। ତାପରେ ଲଙ୍କାଗୁଣ୍ଡ ଅଳ୍ପ। ସ୍ଲାଇଡ଼ ଆଗରୁ ଯେଉଁ ମାନେ ମସଲାରେ ବଟା ହେଇଥିଲା, ସେଇଥିପାଇଁ ସ୍ଲାଇଡ଼ ପଡ଼ିଗଲା। ଛାଡ଼ିଦେ। ଏବେ ଗରମ ମସଲା ଟିକେ ପଡ଼ିଯିବ। ତାପରେ କିଛି ସମୟ ପରେ ଘୋରା ହେଲା ପରେ ଟମାଟର ଏବେ ଛଡ଼ା ହେଇଗଲା। ଟମାଟର ଛଡ଼ା ହେଇକି ପୁଣି ଟିକେ ଘୋରେଇ ଦେବା। ଘୋରେଇ ଭିଡ଼ିଓଟା ଏତେ ଆସିନାହିଁ। ଏଇ ଏବେ ହିଁ ଆସିଛି। ଘୋରେଇ ଦେବା ପୁଣି ଟିକେ। ଘୋରା ହେଇସାରିଲା ପରେ ଆଳୁ ସିଝିଗଲା। ପାଣି ଏବେ ଢଳା ହେଲା। ତାକୁ ଗୁଠେ ଗୁଠେ କରାହେଲା। ପାଣି ଏବେ ଆଉ ଟିକେ ଢଳା ହବ। ଆଉ ଟିକେ ପାଣି ଅଛି, ଛାଡ଼ିଦେ। ଯେହେତୁ ଆମେ କମ୍ ତିନି ଜଣ ଖାଇବୁ ନା, ମାନେ କମ୍ ଝୋଳ। ଏବେ ଝୋଳ ଫୁଟି ଆସିଲା ପରେ ଏବେ ମାଛ ଛଡ଼ା ହେଉଛି। ଦେଖନ୍ତୁ, ମାଛ ଛଡ଼ା ହେଇଗଲାଣି। ଅଧା ମାଛ ଛଡ଼ା ହେଇଛି, ଆଉ କିଛି ଏବେ ଛଡ଼ା ହେଇଯିବ। କେବଳ ତ ପୁରା ଆପଣମାନେ ଏମିତି ଷ୍ଟାଇଲରେ ରୋଷେଇ କରନ୍ତୁ, ଦେଖିବେ ତରକାରୀଟା ବଢ଼ିଆ ଟେଷ୍ଟ ହିଁ ଲାଗିବ। ଆମକୁ ତ ଟେଷ୍ଟ ଲାଗୁଛି।